ତିନି ଜନ୍ମେ ମୁକ୍ତି। ଯେତେବେଳେ ଗୁରୁ ଭାବ ଜାଗରଣ ହେଲା, ମୁଁ ଗୁରୁ ହେଇ ଚାଲିଲେ। ଏତେ ତ ରହିଥିଲେ ଠାକୁର କହିଲେ ମୋର ଗୁରୁ ହେଲି ଗୁରୁଗିରି କରିବିନି। ମା ତାଙ୍କୁ ଜାଗରଣ କରି 2-3ଟା ବର ଦେଲେ। 3 ଜନ୍ମରେ ତୋର ଶିଷ୍ୟ ଭକ୍ତ ମୁକ୍ତ ଲାଭ କରିବେ। ଯିଏ ଗୋଟିଏ ଜୀବନରେ ତାଙ୍କୁ ଗୁରୁ ଭାବରେ ଶେଷ ପର୍ଯ୍ୟନ୍ତ ରହିବ ସେ ଏକାଥରେ କି ପାସ୍ କରିବ। ଆଉ ଗୋଟେ ବିଶେଷ କଥା ହେଲା, ଠାକୁର ମାଗିଲେ କହିଲେ ଯଦି ଏଇଟାକୁ ଦବ ଯିବି କଣ ନା ମୋ ଦୁଆରୁ ନିରାଶ ହୋଇ କେହି କେବେ ଫେରିବ ନାହିଁ। ଯିଏ ଯାହା ଆସି ମତେ ମାଗିବ ମୁଁ ଯଦି ଦେଇପାରିବି ତାହେଲେ ଲୋକାଳୟକୁ ଗୁରୁ ହେଇକି। ମା କହିଲେ ତ ଯା, ତତେ ଯିଏ ଯାହା ମାଗିବ ତୁ ଦେଇପାରିବୁ। ଜମା ମାଗେ ନ ମାଗେ, ତୋ ଭିତରେ କାମନା ଆଣି ଖାଲି ଦଣ୍ଡବତୁଟା ଯଦି ହେଇଛୁ ତୋର ସାଡେ ହେଲାଣି। ଯାହାକୁ ରୋଧ କରିବା ପାଇଁ ତାଙ୍କର ଯୋଗୀ ଗୁରୁ ତ୍ରିଶୂଳ ହସ୍ତରେ ଠାକୁରଙ୍କ ଶଯ୍ୟା ଗୃହରେ ଉପସ୍ଥିତ ହେଲେ। କହିଲେ କିରେ ସେ ଆଇଥିଲା, ତାକୁ ଟଙ୍କା ଖର୍ଚ୍ଚ ଦେଇଦେଲୁ ସେ ମଧୁଆକୁ। ସେ ଘର ନ ଦେଇ 3 ଦିନ ହେଲା ବେଶ୍ୟାଳୟରେ ଶୋଇଛି। ତା ପରିବାର କଣ ହବ? ଖାଇବ ପିଇବ କେମିତି? ତୁ ଭଗବାନଙ୍କ ରାଜ୍ୟରେ ବିଘ୍ନ କରୁଛୁ ନା ମୁଁ କଣ କରିବି? ସେ ତାର ଦଣ୍ଡବତ ତାର ହେଲାଣି। କିଭଳି ଯୋଗେଶ୍ୱର୍ଯ୍ୟ ଠାକୁରଙ୍କର ଥିଲା, ଯିଏ ମାଗେ ନ ମାଗେ ତ ଭିତରେ ଥିବା କାମନା ସିଦ୍ଧ ହବ। ଏଇଭଳି ମହାପୁରୁଷ ହେଇକି ଠାକୁର ଆସିଥିଲେ। ଏ ଆମ ଠାକୁରଙ୍କ ପରି ସାଇଁତ କେହି ନାହିଁ ତ। ମହାଶକ୍ତି ଜଗତ ଜନନୀଙ୍କୁ ସେ ଜାୟା ରୂପେ ଥିଲେ ପାଇତ। ଆମ ଠାକୁରଙ୍କ ପରି ସାଇଁତ। ଯେତେବେଳେ ଠାକୁର କାଶୀ ତୀର୍ଥରେ ପରିଭ୍ରମଣ କରୁଥିଲେ, ଗଙ୍ଗା କୂଳରେ କେତେ ଭକ୍ତ ସବୁ ଯୋଗାରେ ଠିଆ ହେଇକି ଠାକୁରଙ୍କୁ ବିଭିନ୍ନ ପରିପ୍ରଶ୍ନ କରୁଛନ୍ତି। ଠାକୁର ସମସ୍ତଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଏଇ ସମୟରେ ଆମର ଚଟ୍ଟଗ୍ରାମର ଭାଇ ହେଉଛନ୍ତି ହରିଶ୍ଚନ୍ଦ୍ର ଦେ, ଡାକ୍ତର, ବୃଦ୍ଧ ଡାକ୍ତର, ଯାଇଥିଲେ ତୀର୍ଥ ଭ୍ରମଣ କରିବାକୁ। ସବୁ ତୀର୍ଥ ବୁଲି ଯେତେବେଳେ କାଶୀରେ ପହଞ୍ଚିଛନ୍ତି ତାଙ୍କ ପାଖରେ ଆଉ ବେଶୀ ମାଲପାଣି ନାହିଁ। କାଶୀର ବ୍ରାହ୍ମଣ ମାନେ ଏଭଳି ସବୁ କାଇଦା ଧରିଛନ୍ତି, ଏଠି ଦଣ୍ଡବତ ହେଇ ପକା, ସେଠି ଦଣ୍ଡବତ ହେଇ ପକା। ସେ ଦେଖିଲେ ତାଙ୍କ ପାଖରେ ଯେତିକି ଅଛି ଅନ୍ନପୂର୍ଣ୍ଣାଙ୍କ ପାଖକୁ ଗଲା ବେଳକୁ ଆଉ ମାଲ ହବନି। କହିଲେ ଆଉ ଏତେ କମ ପଇସାରେ ଆମେ ଦର୍ଶନ ଦେଇପାରିବୁ। ମନ ଦୁଃଖରେ ଫେରୁଛନ୍ତି। ଆସିକି ଯେତେବେଳେ ସେ ବାଲିଚରରେ ପହଞ୍ଚିଗଲେ, ଦେଖିଲେ ଜଣେ ନବୀନ ସନ୍ନ୍ୟାସୀ ସେ ସମସ୍ତଙ୍କ ପ୍ରଶ୍ନକୁ ଠିକ ଉତ୍ତର ପ୍ରଦାନ କରୁଛନ୍ତି। ହେଇ ମୁଁ ଆଙ୍କୁ କହିଲେ ମୋର ସେ ଆଶାଟା ପୂର୍ଣ୍ଣ ହବନି। ସେଠୁ ଠାକୁରଙ୍କୁ କହିଲେ ଆଜ୍ଞା ମୋର ଗୋଟେ ଇଚ୍ଛା ନା କଣ ନା ମୁଁ ଟିକେ ଅନ୍ନପୂର୍ଣ୍ଣାଙ୍କୁ ଦେଖିବାକୁ ଚାହୁଁଛି। ଆଉ ଏତେ ଟଙ୍କା ପଇସା ମୋ ପାଖରେ ନାହିଁ, ମୁଁ ବୁଲି ଆଇଲିଣି, ନା ମୋ ସାଙ୍ଗରେ ଆସ। ଠାକୁର ସେତେବେଳେ କାଶୀର ଗମ୍ଭୀରାରେ ରହୁଥିଲେ। କାଶୀ ମାଙ୍କ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଯୁଆଡେ ଗମ୍ଭୀରତା ତା ବିପରୀତ ସାଡକୁ ଚାଲିଲେ। ଇଏ କହୁଛି ନାଇଁ ଆଜ୍ଞା ସାଡେ ନୁହ ଭାଇ, ଠାକୁର ଡାକିଛନ୍ତି ଆ ମୋ ସାଙ୍ଗରେ ମୁଁ ଦର୍ଶନ କରେଇଦେବି। ନା ଆସ ତମେ ମୋ ସାଙ୍ଗରେ। ଗମ୍ଭୀରାକୁ ନେଲେ, ତାଙ୍କୁ ସେ ଘରେ ପ୍ରଦୀପ ପ୍ରଜ୍ୱଳନ କରି କହିଲେ ତୁ ମନରେ ମାଙ୍କ ପ୍ରତିମୂର୍ତ୍ତି କି ଚିନ୍ତା କରି ଆଖି ବୁଝ। ହରିଶ୍ଚନ୍ଦ୍ର ଦେବ ମାଙ୍କ ପ୍ରତିମୂର୍ତ୍ତି ଚିନ୍ତା କରି ଆଖି ବୁଝି ଠାକୁର ଯେତେବେଳେ କହିଲେ ଆଖି ଖୋଲ, ଦେଖିଲା ବେଳକୁ ସଜୀବ ଦେହରେ ମା ଠିଆ ହେଇଛନ୍ତି ବା ତାଙ୍କର ବସିଛନ୍ତି। ଆଉ ମନ ଭରିକି ତୁ ଦେଖ। ହରିଶ୍ଚନ୍ଦ୍ର ଦେବ ମାଙ୍କୁ ମଧ୍ୟ ସ୍ପର୍ଶ କରି କୋଳାଗ୍ରତ ମଧ୍ୟ କରିଛନ୍ତି, ତାଙ୍କ ସ୍ପର୍ଶ କରିଛନ୍ତି। ଯେତେବେଳେ ଶାନ୍ତି ହେଇଯିବୁ ତାପରେ ମତେ କହିବୁ। ହରିଶ୍ଚନ୍ଦ୍ରଙ୍କ ମନ ତୃପ୍ତ ପରେ ଫେର ଠାକୁର କହିଲେ ଆଖି ବୁଝ। ପୁଣି ଆଖି ବୁଝିକି ଯେତେବେଳେ ଖୋଲିଦେଲା ବେଳକୁ ପ୍ରଥର ମୂର୍ତ୍ତି ବିଦ୍ୟମାନ। ଠାକୁରଙ୍କର ଦେବତା ଦର୍ଶନ କରାଇବାର ଶକ୍ତି ମଧ୍ୟ ଥିଲା। ତେଣୁ ଠାକୁର କହିଲେ ନହେବ କୃପାରୁ ବଞ୍ଚିତ ହେଲେ ଅନୁପଯୁକ୍ତ। ଆରେ ଗ୍ରହଣ କରିଛି ଯେଣୁ ମୁଁ ଶିଷ୍ୟ ରୂପେ ଯୁଗତ। ତମେ ମାନେ କେହି ମୋ କୃପାରୁ ବଞ୍ଚିତ ହବନି, ସମସ୍ତେ ପାଇବ। କିନ୍ତୁ କହିଲେ କୃପାର ଯେ ଅଛି ସମୟ ଗୁଣ କ୍ଷୟ ବ୍ୟତୀତ।
করে ନାହିଁ ଆତ୍ମ ପ୍ରକାଶ ଜ୍ଞାନ ସେ ପର୍ଯ୍ୟନ୍ତ। ଟିକେ ଦମ ନେବାକୁ ପଡିବ। ମୁଁ କହିଲି ତମେ କେହି କୃପାରୁ ବଞ୍ଚିତ ହବନି, କିନ୍ତୁ ଟିକେ ଗୁଣ କ୍ଷୟ ହେଇଗଲେ କଣ ସେ ଗୁଣ କ୍ଷୟ ନା ଚିତ୍ତ ଶୁଦ୍ଧି ପାଇଁ ଏକ ଦିଗେ ସର୍ବେ କର ଧ୍ୟାନ ଅବଲମ୍ବନ, ଆଉ ଗୁଣ କ୍ଷୟ ପାଇଁ ଅପର ଦିଗରେ ଆଚର ନିଷ୍କାମ କରମ। ଏ ସମଭାବେ ଦୁଇ ସାଧନ, ଆରେ ତେବେ ସିନା ମତେ ଲଭିବ ପ୍ରକୃତେ ମୁଁ ଫୁଟିବି ପ୍ରେରଣା ରୂପରେ। ଏ ଅନ୍ତରେ ପାଇବା ଅସଲ ପ୍ରାପତି ବୁଝିବ ସେ କାଳେ ସକଳେ ହସ କେବେ ନ କାନ୍ଦିବ ବିକଳେ। ଯୋଉ ଠାକୁର କହିଲେ ଏଇ ଦେହ କାଳେ ଦେଖୁଛ ସକଳେ ରହିଛି ବାହାରେ ତୁମର, ଆରେ ରକ୍ଷା କଲେ ଦେହ ସକଳ ହୃଦୟ ହେବ ମୋ ଆସନ ମନ୍ଦିର। ଏ ଠାକୁରଙ୍କ ବାଣୀ ସତ୍ୟ, ଆମେ ଖାଲି ଟିକେ ପ୍ରତୀକ୍ଷା କରିବା। ଠାକୁର କହିଲେ ରହିବ ଯେ କରି ନିର୍ଭର ମୋ ଦୁଆରେ ରକ୍ଷା ଗୋଚର, ମହାନ ଦାନରେ କରିଦେବି ତାର ହୃଦୟ ପୂର୍ଣ୍ଣ। କହିଲେ ଆରେ ହେବ ଏଇ ଆଶ୍ୱାସ ବାଣୀ କେତେ ଜଣ ପାରନ୍ତି ଜାଣି, ସର୍ବ ସାଧନାର ହେବ ଅଧିକାରୀ ପ୍ରତୀକ୍ଷା କର ସେ ଶୁଭ ଲଗ୍ନ। ଟିକେ ଅପେକ୍ଷା କର, ତମେ ସମସ୍ତେ ଦିନେ ଯାଇ ସେଇଠି ପହଞ୍ଚିବ। ତେଣୁ କୋଟି ଜନ୍ମ ପରେ ଦର୍ଶନ ଆଶାରେ ଆନନ୍ଦ ଉତ୍ଫୁଲ୍ଲ ଭକ୍ତ ପ୍ରାଣ। ଏ ପ୍ରକୃତ ଭକ୍ତ ସେଦିନ ଯୋଉ ସେ ପାଗଳା ନାଚିଲା, ତତେ କହିଲେ କୋଟି ଜନ୍ମ, ନା ଠାକୁର ଦେଖା ଦେବେ କହିଲେ ତ, ସେ କୋଟି ହଉ 5 କୋଟି ମତେ ଦେଖା ଦେବେ। ଇଏ କମ ଆଶ୍ୱାସ ବାଣୀ ନୁହଁ। ଠାକୁର ସେଇ କଥା କହିଲେ ଆରେ ହେବ ଏଇ ଆଶ୍ୱାସ ବାଣୀ କେତେ ଜଣ ପାରନ୍ତି ଜାଣି, ତୁଳନାରେ ଅନନ୍ତ କାଳ ଏ 1,00,000 ବର୍ଷ କେତେ ମାତ୍ର। ତମେ ମାନେ ପ୍ରତୀକ୍ଷା କର, ଆମମାନେ ନିଶ୍ଚିତ ତାଙ୍କ ସାଙ୍ଗେ ସେଇଠି ପ୍ରେମ ଲାଗି ପଡ଼େ। ଆମକୁ ଆବରଣ ଛଳରେ ଆଣିଛନ୍ତି ତାଙ୍କ କାର୍ଯ୍ୟ ଉପଲକ୍ଷରେ, ଫେର ଲୀଳାଛଳରେ ହାତ ଧରିକି ଠାକୁରଙ୍କର ମହାବାକ୍ୟକୁ ଆପଣ ପଞ୍ଚକକୁ ମନେ ରଖିବେ। କିଛି ନାହିଁ, ନେବି ମୁକ୍ତିଦାନ ଧରିତା କର, ସଦ୍ଗୁରୁ ଇଲାକା ଛୁଇଁଛି ଯେଉଁ ନାଇଁ ସନ୍ଦେହ ମୁକ୍ତ ହେବ ସେଉ। ଏତିକି କିନ୍ତୁ ମାତ୍ର ଯେ ତୁମ ଏଇ ଗୁରୁ ଅଟନ୍ତି ସଦ୍ଗୁରୁ, ଏ ବିଶ୍ୱାସ ଦୃଢ କର ଯେ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ମୋର ଭାବ ବିନିମୟ ତ୍ରୁଟି ନିମନ୍ତେ ଶ୍ରୀଚଞ୍ଚଳ